ସୁପ୍ତ ଅବସ୍ଥାରେ ଶୀତଳ ଭଣ୍ଡାର। କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାର କେବେ? ବିଜେଡି ଗୋଷ୍ଠୀ କନ୍ଦଳ ଯୋଗୁଁ ସରୁଣୀ ନିର୍ମାଣ। ଚାଷୀଙ୍କ ସୁବିଧା ପାଇଁ କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଯୋଜନା ହୋଇଥିଲା। ଜିଲ୍ଲାରେ ଅମଳ ହେଉଥିବା ଆଳୁ ପିଆଜ ସଂରକ୍ଷଣ କରାଯିବ, ଏହା ଲକ୍ଷ୍ୟ ଥିଲା। ଏଥିପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁରଠାରୁ 2 ଏକର ଜମିରେ 10 କୋଟି ବ୍ୟୟରେ ଶୀତଳ ଭଣ୍ଡାର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବିଜେଡିରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଅଧାପନ୍ତରିଆ ଭାବେ ପଡ଼ିରହିଛି ଶୀତଳ ଭଣ୍ଡାର। ଫଳରେ ଚାଷୀମାନେ ଅମଳ ଫସଲ ସଂରକ୍ଷଣ ପାଇଁ ଚିନ୍ତାରେ ପଡ଼ିଛନ୍ତି। ଏବେ ଗର୍ଦ୍ଦପୁରରେ ଗୋଟେ କୋଲ୍ଡ ଷ୍ଟୋର 7-8 ବର୍ଷ ହେଲା ଆରମ୍ଭ ହୋଇକି ସେମିତି ଅଧାପନ୍ତରିଆ ଭାବରେ ପଡ଼ିଛି। ସେ ପ୍ରାଇଭେଟ୍ ଲୋକର ହେଉ କିମ୍ବା ସେ କୋଅପରେଟିଭ୍ ସଂସ୍ଥାର ହେଉ, ଯେକୌଣସି ବ୍ୟକ୍ତିର ହେଉ, ତାହା ଚାଷୀଙ୍କ କାମରେ ଲାଗନ୍ତା। ସେଥିପାଇଁ ହୁଏତ ବ୍ୟାଙ୍କ କିଛି ଋଣ ଦେଇପାରେ, ସରକାରୀ କିଛି ସବସିଡ଼ି ମଧ୍ୟ ତାକୁ ମିଳିଥାଇପାରେ। ଯଦି ସରକାର ଏଇ କୋଲ୍ଡ ଷ୍ଟୋର୍କୁ ନିର୍ମାଣ କରିବାରେ ଟିକିଏ ତଦବିର ନିଅନ୍ତେ, ତାହେଲେ କୋଲ୍ଡ ଷ୍ଟୋର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନଙ୍କ ପାଇଁ ବହୁତ ସହାୟକ ହୋଇପାରନ୍ତା। ବର୍ତ୍ତମାନ ଏଇ କୋଲ୍ଡ ଷ୍ଟୋର୍ ଜିଲ୍ଲାର ଏଇ କୋଲ୍ଡ ଷ୍ଟୋର୍ ନାହିଁ ମାନେ ଚାଷୀମାନେ ଯେଉଁ ହିନସ୍ତ ଆସୁଛନ୍ତି ନ କହିଲେ ଭଲ। ଅଧରେ ଜିନିଷମାନ ସବୁ ବିକ୍ରି ହେଉଛି, ଜିନିଷ ପଚିକି ନଷ୍ଟ ହୋଇଯାଉଛି। ଗର୍ଦ୍ଦପୁରରେ ଯେଉଁଟା ହୋଇକରି ଅଧାପତରେ ଆଇ ପଡ଼ିଛି, ସେ କୌଣସି କାମରେ ଲାଗୁନି। ମାନ୍ୟବର ସରକାର ମହୋଦୟଙ୍କୁ ଚାଷୀମାନେ ଆମେ ଅନୁରୋଧ କରୁଛୁ, ସରକାର ଆମର ହିତ ଦୃଷ୍ଟିରୁ ତୁରନ୍ତ ଏକ କୋଲ୍ଡ ଷ୍ଟୋର୍ ଏ ଜିଲ୍ଲାରେ ନିର୍ମାଣ କରିବା ପାଇଁ ଆମେ ଦାବି କରୁଅଛୁ। କେବେ ବଦଳିବ ଚାଷୀଙ୍କ ଭାଗ୍ୟ? କେବେ ସରିବ ନିର୍ମାଣ କାମ? ଜିଲ୍ଲାର ମୋଟ 9 ବ୍ଲକ ଓ 2 ମ୍ୟୁନିସିପାଲିଟି ଅଞ୍ଚଳର 35,000 ପରିବାର ଚାଷବାସ କରିଥାନ୍ତି, କିନ୍ତୁ ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ଫସଲ ସଂରକ୍ଷଣ କରିପାରନ୍ତିନି, ତେଣୁ ଅନେକ ସମୟରେ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥାଏ। ସେପଟେ ଶୀତଳ ଭଣ୍ଡାର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଏଟା ଯୋଉ ଏକ୍ଜିକ୍ୟୁଟିଂ ଏଜେନ୍ସି ଏଟାକୁ କରୁଥିବ, ଆମେ ତାଙ୍କର ରିଭ୍ୟୁ କରିବୁ ଓ ଇନସ୍ୟୁର କରିବୁ କି ଏଟା ଜଲ୍ଦି କମ୍ପ୍ଲିଟ ହେବ। କେବେ ଦୂର ହେବ ଚାଷୀଙ୍କ ଦୁଃଖ? କେବେ ସରିବ ଶୀତଳ ଭଣ୍ଡାର ନିର୍ମାଣ? ବର୍ଷ ବର୍ଷ ବିତୁଛି, କିନ୍ତୁ ଶୀତଳ ଭଣ୍ଡାର କାମ କରୁନି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।